ଭାଇମାନେ, ଏହି ଅଗଷ୍ଟ 15ରେ ସମସ୍ତଙ୍କ ଠାରୁ ଅଲଗା ଏବଂ ଦମଦାର ଫଟୋ ଏଡିଟିଂ କରିବାକୁ ଚାହୁଁଛନ୍ତି କି? अरे हाँ भाई, हाँ। ତାହେଲେ ଆପଣ ଠିକ ଭିଡିଓକୁ ଆସିଛନ୍ତି। ମୁଁ ଗ୍ୟାରେଣ୍ଟି ଦଉଛି, ଆଜି ଯୋଉ ଏଡିଟିଂ ଦେଖାଇବି, ସେଇ ଫଟୋକୁ ଇନଷ୍ଟାଗ୍ରାମ କିମ୍ବା ଫେସବୁକ ରେ ଅପଲୋଡ କରିବା ପରେ ସମସ୍ତେ ପଚାରିବେ, ये कैसे किया तूने? ବିଶ୍ୱାସ ହଉନି? नहीं। କିଛି କଥା ନାହିଁ। ପ୍ରଥମେ ଏହି ରେଜଲ୍ଟ ଏବଂ ଲୋକଙ୍କ ରିଆକ୍ସନ ଦେଖନ୍ତୁ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନରେ ଷ୍ଟେପ ବାଇ ଷ୍ଟେପ ସମ୍ପୂର୍ଣ୍ଣ ଏଡିଟିଂ ପ୍ରୋସେସ ଦେଖାଇବି। ତାହେଲେ ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଗୋଟିଏ ବୋନସ୍ ଟ୍ରିକ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଚାଟ୍ ଜିପିଟି ଆପ୍ଲିକେସନକୁ ଓପନ୍ କରନ୍ତୁ। ଯଦି ଆପଣଙ୍କ ମୋବାଇଲରେ ଚାଟ୍ ଜିପିଟି ଆପ୍ଲିକେସନ ନାହିଁ, ତ ଆପଣ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଚାଟ୍ ଜିପିଟି ଆପ୍ଲିକେସନ ଡାଉନଲୋଡ଼ କରି ନିଅନ୍ତୁ। ଡାଉନଲୋଡ଼ କରି ନେଇ ସାରି ଚାଟ୍ ଜିପିଟି ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଆପଣଙ୍କ ଜିମେଲ୍ ଆଇଡ଼ିରେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଦେଖିବେ, ଏଠି ଲେଖା ହେଇଥିବ ଆସ୍କ ଚାଟ୍ ଜିପିଟି। ତ ଆପଣ ସେ ତା ସାଇଡ଼୍ରେ ଦେଖିବେ ପ୍ଲସ୍ ଆଇକନ୍। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବ 2 ନମ୍ବର, 2 ନମ୍ବରରେ ଶୋ କରୁଥିବ ଫଟୋସ୍। ଫଟୋସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫଟୋରେ ଆପଣ ଏଡ଼ିଟିଂ କରିବେ, ସେଇ ଫଟୋଟାକୁ ଆଡ଼୍ କରିନିଅନ୍ତୁ। ତ ମୁଁ ମୋ ଫଟୋ ଆଡ଼୍ ନ କରି ଏକ୍ଜାମ୍ପଲ୍ରେ ଅନୁଭବ ସାର୍ଙ୍କ ଫଟୋଟା ଆଡ଼୍ କରିନେଉଛି। ତ ଆପଣମାନେ ବି ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ଆପଣଙ୍କୁ ଏଇଠି ଲୋଡ଼ିଂ ଅପସନ୍ ଶୋ କରିବ। ତ କିଛି ସମୟ ଭିତରେ ଇଏ ଲୋଡ଼ିଂ କମ୍ପ୍ଲିଟ୍ ହେଇଯିବ। ତ ଆପଣ ସେଇଠି ଗୋଟେ ପ୍ରମ୍ପ୍ଟ ଲେଖିବେ। ତ ମୁଁ ଏଇ ଯେଉଁ ପ୍ରମ୍ପ୍ଟଟା ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ସେଇଠୁ କପି କରି ପେଷ୍ଟ କରିଦେବେ। ତ ମୁଁ ଅଲରେଡ଼ି ପେଷ୍ଟ କରିଦେଲି। ତ ମୁଁ ଏଟାକୁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ 10ରୁ 15 ସେକେଣ୍ଡ ୱେଟ୍ କରନ୍ତୁ, ଇଏ ଆପଣଙ୍କୁ ଏଡ଼ିଟିଂ କରିକି ଦେଇଦେବ। ତ ଦେଖନ୍ତୁ, ମୁଁ କହୁ କହୁ ଅଲରେଡ଼ି ଫଟୋ ବନେଇକି ଦେଇଦେଲା। ଚାଟ୍ ଜିପିଟି ଏତେ ଫାଷ୍ଟ ଅଛି ସାଙ୍ଗମାନେ, ମାନେ 2-3 ଘଣ୍ଟା ଏଡ଼ିଟିଂ ଫଟୋକୁ ମାନେ 10-15 ସେକେଣ୍ଡରେ ଆପଣଙ୍କୁ କରିକି ବନେଇକି ଦେଇଦେଉଛି। ତ ଆପଣ ଦେଖିପାରୁଥିବେ, ତ ଅନୁଭବ ସାର୍ ପୁରା ଫେସ୍ ମ୍ୟାଚିଂ ହେଉଛି। ଆପଣ ଏଇ ଫଟୋକୁ ଡାଉନଲୋଡ଼ କେମିତି କରିବେ? ତ ଦେଖନ୍ତୁ, ଫଟୋ ଉପରେ ସେୟାର ଅପସନ୍, ଡାଉନଲୋଡ଼ ଅପସନ୍ ବି ଦେଇଛି। ତ ଆପଣ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ କିଛି ସମୟରେ ଆପଣଙ୍କ ଫଟୋ ସେଭ୍ ହେଇଯିବ ଗ୍ୟାଲେରୀରେ। ଯଦି ବି ଆପଣଙ୍କୁ ଲାଗୁଛି ଆପଣଙ୍କ ଫଟୋରେ ଫେସ୍ ମ୍ୟାଚିଂ ନାହିଁ, ତ ଆପଣ ଆଉ ଗୋଟେ ୱେବସାଇଟ୍ରେ 100% ଫେସ୍ ମ୍ୟାଚିଂ କରିପାରିବେ। ତ ଚାଲନ୍ତୁ, ସେଇ ୱେବସାଇଟ୍କି ଯିବା। ତ ଆପଣ ଆପଣଙ୍କ ଗୁଗୁଲ୍ ଓପନ୍ କରନ୍ତୁ। ଗୁଗୁଲ୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଫେସ୍ ସ୍ୱାଇପ୍। ଫେସ୍ ସ୍ୱାଇପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଫେସ୍ ସ୍ୱାଇପ୍ ଅନଲାଇନ୍ ଫ୍ରି ରିମେକର୍ ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବେ ଏଇଠି ସିଙ୍ଗଲ୍ ଫେସ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଅପଲୋଡ଼, ଫାଷ୍ଟ ଅପଲୋଡ଼ ଅରିଜିନାଲ୍ image ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯେଉଁ ଏଡ଼ିଟିଂ ଫଟୋଟା ହେଇଛି, ସେଇ ଏଡ଼ିଟିଂ ଫଟୋଟାକୁ ଆଡ଼୍ କରିଦିଅନ୍ତୁ। ତ ସେକେଣ୍ଡରେ ଅପଲୋଡ଼ ସ୍ୱାଇପ୍ ଇମେଜ୍, ଆପଣଙ୍କ ଇମେଜ୍, ଆପଣଙ୍କ ଫେସ୍ର ଇମେଜ୍, ଯେଉଁ ଅରିଜିନାଲ୍ ଫଟୋଟା ଆପଣ ଏଇଠି ଆଡ଼୍ କରିନିଅନ୍ତୁ। ତ ମୁଁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଏଇଠି ଦେଖିବେ ଜେନେରେଟର, ଜେନେରେଟର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଲୋଡ଼ିଂ ଅପସନ୍ ଶୋ କରୁଛି। ତ ଆପଣଙ୍କୁ ଇଏ ବି ସେଇଭଳିଆ 10-15 ସେକେଣ୍ଡ ଭିତରେ, ତ ଅଲରେଡ଼ି କହୁ କହୁ ପଳେଇ ଆସିଲା। ଦେଖନ୍ତୁ, ପୁରା ଫେସ୍ ମ୍ୟାଚିଂ କରିଦେଉଛି। ତ ଆପଣ ବି ଟ୍ରାଏ କରନ୍ତୁ, ଟ୍ରାଏ କରି କମେଣ୍ଟରେ ଜଣାନ୍ତୁ। ତ ଡାଉନଲୋଡ଼ କରିବାକୁ ହେଲେ ତ ଆପଣଙ୍କୁ ତ ଶୋ କରୁଛି ଡାଉନଲୋଡ଼ ଅପସନ୍ ବ୍ଲୁ କଲର୍ର। ତ ଆପଣ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫାଇନାଲି ଆପଣଙ୍କ ଫଟୋ ଡାଉନଲୋଡ଼ ହେଇଗଲା। ତ ଦେଖନ୍ତୁ। ତ ସାଙ୍ଗମାନେ, ବୋନସ୍ ଟ୍ରିକ୍ ଜଣେଇ ଦେଉଛି। ତ ବୋନସ୍ ଟ୍ରିକ୍ଟା ହେଉଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ କରି କମେଣ୍ଟରେ ମି ଲେଖିଦିଅନ୍ତୁ। ମୁଁ ଆପଣଙ୍କ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିଦେବି। ତ ରହୁଛି, ଜୟ ଜଗନ୍ନାଥ।